ନମସ୍କାର, ଜବ୍ ଆଡ୍ଡାରେ ଆପଣଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଗୋଟେ ନ୍ୟୁଜ୍ ରହିଛି ଆପଣଙ୍କର। ଛଅଟି ନୂଆ ଥାନା ଏବଂ ଛଅଟି ଆଉଟପୋଷ୍ଟକୁ ପ୍ରାୟ ପାଖାପାଖି 900 ପୋଷ୍ଟ, ପୋଲିସ ପୋଷ୍ଟ ଅନୁମୋଦନ ହେବାର ଅଛି। ଆଗକୁ ଭେକେନ୍ସି ଆସୁଛି, ତ ସେଇ ବିଷୟରେ ଗୋଟେ ନ୍ୟୁଜ୍ ଅପଡ଼େଟ୍ ଦେଖନ୍ତୁ ଆସିଛି। ଏଇଟା ପ୍ରେସ୍ ରିଲିଜ୍ ହେଇଛି କାଲି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖନ୍ତୁ, ରାଜ୍ୟରେ 21ଟି ପୁଲିସ ଜିଲ୍ଲାର 220ଟି ଥାନାର ଆବଶ୍ୟକତା ଅନୁଯାୟୀ 905ଟି ନୂତନ ପଦବୀ ସୃଷ୍ଟି ହେବ। ଦେଖନ୍ତୁ, ଏଠିରେ ପୁରା ଡିଟେଲ୍ସ ଲେଖା ହେଇଛି। 905ଟି ପଦବୀ ସୃଷ୍ଟି ହେବାର ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ପଦ ସବୁ ପୂରଣ କରିବାକୁ। ତେବେ ଦେଖନ୍ତୁ, ଏଠି ଲେଖା ହେଇଛି, ରାଜ୍ୟର ମାଓବାଦୀ କାର୍ଯ୍ୟକଳାପ ତାତ୍ପର୍ଯ୍ୟପୂର୍ଣ୍ଣ ଭାବେ ହ୍ରାସ ପାଇଛି। ସେହିପରି ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ହୋଇପାରିଛି। ତେଣୁ ଏବେ ସୁରକ୍ଷା କ୍ଷେତ୍ରରେ ମୁତୟନ ହେଉଥିବା ପୋଲିସ ବଳକୁ ରାଜ୍ୟର ବିଭିନ୍ନ ଥାନାଗୁଡ଼ିକୁ ନିୟୋଜନ କରାଯାଇ ନିରାପତ୍ତା ବ୍ୟବସ୍ଥାକୁ ଅଧିକ ମଜବୁତ କରିବାର ସମୟ ଆସିଛି, ଏହା କହିଛନ୍ତି। ତେବେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର, ଦେଖନ୍ତୁ ମୁଁ ଜୁମ୍ କରି, ମୁଖ୍ୟ ଜିନିଷ ହେଉଛି 905ଟି ପୋଷ୍ଟକୁ ନୂତନ ଅନୁମୋଦନ ହେଇଛି। ତେଣୁକି ଆପଣମାନେ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ। କେଉଁ କେଉଁଠି ହୋଇଛି ଛଅଟା ନୂଆ ଥାନା? ଦେଖନ୍ତୁ, ଛଅଟି ଥାନାକୁ ବିଭକ୍ତ କରାଯାଇଛି ନୂତନ ଥାନା। ଖଣ୍ଡଗିରି, ଅନୁଗୁଳ ଆଉଟପୋଷ୍ଟ, ଝାରସୁଗୁଡ଼ା ଥାନା, ଭଞ୍ଜନଗର ଥାନା, ଭଦ୍ରକ ଗ୍ରାମାଞ୍ଚଳ, ତିହିଡ଼ି ଥାନାକୁ ବିଭକ୍ତ କରାଯାଇ ନୂତନ ଥାନା ଗଠନ କରାଯାଇଛି। ଏଇଭଳିଆ ଛଅଟି ଥାନା ଗଠନ କରାଯାଇଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଏବଂ ପୋଲିସ ପୋଷ୍ଟ ଏଥିରେ ଏଏସ୍ଆଇ, ଏଏସ୍ଆଇ ଏବଂ କନଷ୍ଟେବଲ୍ ଏଇସବୁ ପୋଷ୍ଟ ରହିବ। କିଛି ଅଫିସର ସ୍କେଲ୍, ଏଏସ୍ଆଇ ଗୋଟେ ଅଫିସର ସ୍କେଲ୍, ଆଉ କିଛି କନଷ୍ଟେବଲ୍ ପୋଷ୍ଟ ରହିବ। ଏସବୁ ପଦବୀ ସୃଷ୍ଟି କରାଯାଇଛି। ଦେଖନ୍ତୁ, ଜିଲ୍ଲା ଗୁଡ଼ିକରେ କେତେ କେତେ ପଦବୀ ନୂଆ ଭ୍ୟାକେନ୍ସି ଆସିବ। କମିଶନରେଟ୍ ପୋଲିସ ଅଣ୍ଡରରେ 17ଟି ଥାନା, କଟକ ପୋଲିସ ଜିଲ୍ଲାର 12ଟି, ଜଗତସିଂହପୁର ଜିଲ୍ଲାର ସାତଟି, ଯାଜପୁର 14, କେନ୍ଦ୍ରାପଡ଼ା 6, ପୁରୀ 15, ନୟାଗଡ଼ 9, ବାଲେଶ୍ୱର 21, ଖୋର୍ଦ୍ଧା 7, ଭଦ୍ରକ 15, ଝାରସୁଗୁଡ଼ା 8, ବଲାଙ୍ଗୀର 12, ସୋନପୁର 5, ଢେଙ୍କାନାଳ 9, ଏସବୁ, ସୁନ୍ଦରଗଡ଼ 13, କେଉଁଝର ଜିଲ୍ଲାର ପୋଲିସକୁ 17ଟି ଥାନାରେ ପଦବୀ ସୃଷ୍ଟି କରାଯାଇଛି। ଏଇ ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍।